জয় জয় জগন্নাথ হে জয় শ্রী লক্ষ্মীকান্ত যার পাদে কোটি ব্রহ্মাণ্ড ধ্যান করে অচ্যুত গঙ্গা দেবী যার চরণ ହୋଇଅଛି ବାହାର କେଉଁ ଜଳ ଆଣି ଧୋଇବି ନାଥ ଚରଣ ତୋର ଗରୁଡ଼ ଯାହାର ବାହନ କିସ ଦେବୀ ଆସନ ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ ଦେବୀ କି ଧନ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି କେଉଁ ମନ୍ତ୍ର ପଢ଼ି ହେ ନାଥ ତୋତେ କରିବି ସ୍ତୁତି କୌସ୍ତରୀ ମଣି ଯାହାର କଣ୍ଠ ତଟରେ ହାର କେଉଁ ମାଳା ଦେଇ ପୂଜିବି ଆହେ ନୀଳାଦ୍ରିବର ଯେଉଁ ପାଦ ଲାଗି ଅହଲା ପାଷାଣରୁ ତରିଲା ଯେଉଁ ପାଦ ଧୋଇ କୈବର୍ତ୍ତ ତାର ମନ ତୁଷିଲା ଯେଉଁ ପାଦ ଧ୍ୟାଇ ବିଭୀଷଣ ଲଙ୍କା ମୁକତି କଲା ଯେ ପାଦ ପଦ୍ମକୁ ପ୍ରହ୍ଲାଦ ସଦା ଆଶ୍ରୟ କଲା ଯେଉଁ ପାଦ ଦେଖି ସେ ସୁରାସୁର ଭବ ତରିଲା ଯେ ପାଦ ପଦ୍ମକୁ ବର୍ଣ୍ଣନା ବ୍ରହ୍ମା କରିନଥିଲା ସେହି ପାଦ ପଦ୍ମ କପଟେ ଲୁଚାଇବଟି ନାହିଁ କରୁଣା ହେଲେ ଅଧୀନ ଶେଷ ବୁଥିବଟି ରହି ନୀତି ଜାଣି ନାହିଁ ସେବାରେ ନୀତି ବତାଇ ଦିଅ ସତ୍ୟ ଶାନ୍ତି ଦୟା କ୍ଷମା ହେ ନାଥ ଏତିକି ଦିଅ ମାଗୁ ନାହିଁ କିଛି ଚରଣ ତଳେ ପଶେ ଶରଣ ଏକମାତ୍ର ଲୟ ଠାକୁର ଥିବ ତୋର ଚରଣ ପାଦ ପଦ୍ମ ପାଇଁ ଅନାଥ ନାଥ କରିଛି ଆଶା କେଉଁ ଦିନ ପୁଣ୍ୟ ହୋଇବ ଦିନ ଆଶା ପିପାସା ପାଦର ମହିମା ହେ ନାଥ କିସ ବନିବି ତୋର ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର।